ଗରିବଙ୍କ ମୁଣ୍ଡରେ ପକ୍କା ଛାତ ଦେବା ପାଇଁ ସରକାର ଆବାସ ଯୋଜନା କରିଥିବା ବେଳେ ତେଲକୋଇ ବ୍ଲକ ଓରିଆ ପଞ୍ଚାୟତ ପୁରୁଣାପାଣି ଗାଁରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଜଣଙ୍କ ଘର 2020 ମସିହାରେ ସମ୍ପୂର୍ଣ୍ଣ ହୋଇଥିବା RTI ତଥ୍ୟରୁ ଖୁଲାସା ହୋଇଥିବା ବେଳେ ସେ କିନ୍ତୁ ଅଦ୍ୟାବଧି ଜାଣିନାହାନ୍ତି ଯେ ତାଙ୍କ ନାଁରେ ଘରଟିଏ ବି ଆସିଛି। ମୋ ସ୍ୱାମୀ 5 ବର୍ଷ ହେଇଗଲାଣି ନଷ୍ଟ ହୋଇଯାଇଛନ୍ତି। ମୋର ଛୋଟ ଛୋଟ ଛୁଆ ଭଙ୍ଗା ଟିଣ ଦେଇକିରି ମୁଁ ଘରେ ଅଛି। ଦରଖାସ୍ତ ପକେଇବେ ଘରେ ହେଲେ ବି ଘର ଆସୁନି। ମୋ ପଇସା କିଏ ଉଠେଇ ନେଇକିରି ଖାଇ ଦେଇଛନ୍ତି। ଆମେ ଜାଣିନଥିଲୁ, ଆଉ ସାମାଜିକ ଆସିଲା ଠୁ ଆମେ ଜାଣିଛୁ, ନହେଲେ ଆଗ୍ରହ ଜାଣିଛୁ। ପଇସା ପତ୍ର ଆମ ଆକାଉଣ୍ଟରେ ପଇସା ଆସିନି କି ଆମେ କିଛି ଜାଣିନେ। ଘର ଆସିଛି ଆସିଛି ବୋଲୁଛନ୍ତି, ନା ଆମ ଘର ବିଷୟରେ କିଛି ଜାଣିନି କି ଆକାଉଣ୍ଟରେ ଆମର ପଇସା ଆସିନି। ଆମେ ଭଙ୍ଗା ଦଦରା ଘରେ ରହୁଛୁ, ହେଲେ ମାସେ ପରେ ଆମେ ଯାଇଥିଲୁ ଅଫିସକୁ ଯେ ତୁମର ଘର ହେଇଛି ବୋଲି କହିଲେ, ହେଲେ ଘର ଆସିନି ଆମେ। 2020 ମସିହାରୁ ତାଙ୍କ ନାଁରେ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଘର, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ତାଙ୍କ ନାଁରେ ଘର ଆସିଛି। ଏ ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇଁ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ୁଛନ୍ତି, କିନ୍ତୁ ତାଙ୍କ ନାଁରେ ଆସିଥିବା ଘର ଟଙ୍କା ବାଟ ମାରଣ ହୋଇଛି। ଗୋଟିଏ ଘରକୁ ବିଲ୍ ପାଇଁ ବାରମ୍ବାର ନିରୀକ୍ଷଣ ଓ ଚେକିଂର ବ୍ୟବସ୍ଥା ରହୁଥିଲେ ସୁଦ୍ଧା ଆଦୌ ଘର ନ କରି ସମ୍ପୂର୍ଣ୍ଣ ବିଲ୍ ହଡ଼ପ କରାଯାଇଛି। ଚଞ୍ଚକତା କରି ଟଙ୍କା ହଡ଼ପ କରିଥିବା ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ସ୍ପଷ୍ଟ ପ୍ରମାଣିତ କରୁଛି। ଏଠି ଆମ 2 ଜଣ କୁନ୍ତଳା ଦେହୁରୀ ଏବଂ ବେଣୁ ଦେହୁରୀ, ସେମାନଙ୍କର ଘର ଆସିନି, କିନ୍ତୁ ଅଲଗା ଜଣେ କିଏ ତାଙ୍କ ପଇସା ନେଇଯାଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଯେତେବେଳେ ଆମେ ଲିଷ୍ଟରେ ଦେଖିଲୁ ତାଙ୍କ ଘର ଲିଷ୍ଟରେ ତାଙ୍କ ନାଁ ଅଛି, କିନ୍ତୁ ସେମାନେ ଘର ପାଇନାହାନ୍ତି କି ଘର ତିଆରି ବି ନାହାନ୍ତି। 2020 ମସିହାରେ ସେମାନେ ଘର ପାଇଛି ବୋଲି ଲିଷ୍ଟରେ ଆମେ ଦେଖିଛୁ, ହେଲେ ସେମାନେ ପାଇନାହାନ୍ତି, ତାଙ୍କ ପଇସା କିଏ ନେଇଯାଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ବେଣୁଧର ଦେହୁରୀ କନ୍ତଳା ଦେହୁରୀଙ୍କର 2020 ମସିହାରେ ଟଙ୍କା ଆସିଛି, ଅଥତ ମୁଁ ଆଜି ଯେତେବେଳେ ଆସି ଦେଖିଲି ଯେ ତାଙ୍କ ଘର ଉପରେ ପାଲ ଖଣ୍ଡେ ଛପା ହେଇଛି। ଯେତେବେଳେ ପଚାରିଲି ନା ଆମକୁ ଘର ଦେଇନାହାନ୍ତି, ମୁଁ ଦେଖିଲି ଲିଷ୍ଟରେ ଦେଖିଲି RTI ମାଗିଲା ଭିତରେ ଦେଖିଲି ଯେ ତାଙ୍କ ଲିଷ୍ଟ ଅଛି 2020 ମସିହାର। ଏହି ଘଟଣା ଘଟିଛି ତେଲକୋଇ ବ୍ଲକ ଓରିଏ ବିଡ଼ି ପଞ୍ଚାୟତ ଅନ୍ତର୍ଗତ ପୁରୁଣାପାଣି ଗ୍ରାମରେ। ଏହି ଗ୍ରାମର 2 ଜଣଙ୍କର 2020 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ସମ୍ପୂର୍ଣ୍ଣ ହୋଇଥିବା RTI ତଥ୍ୟରୁ ସାମ୍ନାକୁ ଆସିଛି, ଯେଉଁମାନେ କି ନିଜେ ଜାଣିନାହାନ୍ତି ଯେ ତାଙ୍କ ନାଁରେ ଘର ଆସିଛି। ଗ୍ରାମର ବେଣୁ ଦେହୁରୀ ଓ ସୁକାନ୍ତ ଦେହୁରୀଙ୍କ ନାମରେ ଆସିଥିବା ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ମୁଁ ତ ଏ ବିଷୟରେ ଜାଣିନଥିଲି, ଏବେ 2 ଦିନ ହେଲା ମୁଁ ଜଏନ୍ କରିଛି। ଆପଣ ଯଦି କହୁଛନ୍ତି ମୁଁ ସେଟାକୁ ଏନକ୍ୱାରି କରିକି ଦେଖିବି ଯେ ଆପଣ ଯେଉଁଟା କହୁଛନ୍ତି ସେଟା ଆକ୍ଚୁଆଲି ଫ୍ୟାକ୍ଟ କିଛି ଟ୍ରୁ କି ଫଲ୍ସ ଦେଖିବି, ତାପରେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହା ବି ଇଏ ଥିବ ଭ୍ୟାଲିଡ୍ ଯାହା ବି ଆମେ ପାଇବୁ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ତେଲକୋଇ ବ୍ଲକରେ ଆହୁରି ବହୁ ପରିମାଣରେ ଆବାସ ଅନିୟମିତତା ହୋଇଥିବା ନେଇ ଅଭିଯୋଗ କରିଛି BJP। ବାରମ୍ବାର ଚେକିଂ ଓ ସୋସିଆଲ ଅଡିଟ୍ ହେଉଥିବା ସତ୍ତ୍ୱେ ଏସବୁ ଆର୍ଥିକ ଅନିୟମିତତାର କୌଣସି ସମାଧାନ ନହେବା ବ୍ଲକ ପ୍ରଶାସନର ସ୍ୱଚ୍ଛତାକୁ ପଦାରେ ପକାଇଛି। କେନ୍ଦୁଝର ଜିଲ୍ଲା ତେଲକୋଇରୁ ବିକ୍ରମ ଚୌହାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।